ସରକାର ତ କହୁଛନ୍ତି ଅଙ୍ଗନବାଡି କେନ୍ଦ୍ର କରାଯାଉଛି, ସୁବିଧା ଦିଆଯାଉଛି, କାହିଁକି ସୁବିଧା ପହଞ୍ଚି ପାରୁନି? ସ୍ଥାନୀୟ ବିଧାୟକ ହଉ କି ମାନେ ସରପଞ୍ଚ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, କେବେ ଆଲୋଚନା କରିଛନ୍ତି, କେବେ କହିଛନ୍ତି, କାହାକୁ ଗୁହାରି କରିଛନ୍ତି? ଅଫିସରେ ମିଟିଂରେ ବି କୁହାଯାଏ, ସବୁ ମୁହୂର୍ତ୍ତରେ ଗାଁ ଲୋକ ବି ସବୁବେଳେ ସପୋର୍ଟିଂ ଅଛନ୍ତି ଆଜ୍ଞା, କୁହନ୍ତି ସବୁବେଳେ ସବୁ ଜାଗାରେ କୁହା ହଉଛି। ଦେଖନ୍ତୁ ଇଏ ହଉଛି କହ୍ନେଇ ଗୋଳା ଯୋଉ ରହିଛି, କହ୍ନେଇ ଗୋଳାର ଅଙ୍ଗନବାଡ଼ି କେନ୍ଦ୍ର, ଏଇଠି ପିଲା ପାଠ ପଢ଼ନ୍ତି ଆଜ୍ଞା। ଆପଣ ଦେଖୁଥିବେ ପିଲାଙ୍କୁ କିଭଳି ଭାବରେ ପଢ଼ାଯାଏ ଯେଉଁ ଚିତ୍ର ମାଧ୍ୟମରେ, ଇଏ ସବୁ ଚିତ୍ର ଏବେ ଆଉ ଦେଖାଯାଉନି ଆଖିକୁ, ଆଉ ୟାରି ଭିତରେ ପିଲା ପାଠ ପଢ଼ନ୍ତି। ଆଉ କାନ୍ଥ ଏଠି ଯେଉଁ ରହିଛି ଭାଙ୍ଗିକି ଆଁ କରିଛି, ମାଟି ଫାଟିକି ଆଁ କରିଛି ସବୁ ଜିନିଷ, ୟାରି ଭିତରେ ବିପଦ ସଂକୁଳ ଅବସ୍ଥାରେ ପିଲା ରୁହନ୍ତି। ଆଉ ଦିଦି ଯେମିତି କହୁଥିଲେ, ଅଙ୍ଗନବାଡ଼ି ଦିଦି କହୁଥିଲେ କି ପିଲାଙ୍କୁ ପଢ଼େଇବା ପାଇଁ ହେଲେ ଆମେ ଚାନ୍ଦିନୀରେ ବସିକି ବାହାରେ ପଢ଼ାଉ, ଆଉ ଯେତେବେଳେ ବର୍ଷା ହୁଏ ସେ ସାମ୍ନାରେ ଆଣିକି ଦାଣ୍ଡ ପାଖରେ ଆମେ ରଖୁ। ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା, ଯେଉଁ ପିଲାଙ୍କୁ ସୁଷମ ଖାଦ୍ୟର କଥା କହୁଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କ କଥା କହୁଛନ୍ତି, ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ଯେଉଁ ଦେଇଦେଉଛନ୍ତି ବୋଲି ସରକାର କହୁଛନ୍ତି, ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି। ଆପଣମାନେ ବି ଦେଖନ୍ତୁ, ଆମେ ଆହୁରି ଗାଁ ଭିତରକୁ ଯିବା ଆଉ ଲୋକଙ୍କ ସହିତ ମିଶିବା। କେବଳ ଯେଉଁ ଅଙ୍ଗନବାଡ଼ି ନୁହେଁ, ରାସ୍ତା କଥା ବି ଆପଣମାନେ ଦେଖିଲେ କିଭଳି ଭାବରେ ରାସ୍ତା ଥିଲା, ସେ ରାସ୍ତାରେ ଆସିବା ଯିବା ଭାରି ବିପଦ ସଂକୁଳ। ଆଉ ଆଗକୁ ଯିବା ଆମେ ଲୋକଙ୍କ ସହିତ ମିଶିବା, ଆଉ କ'ଣ ଅସୁବିଧା ସବୁ କିଛି ଦେଖିବା। କହ୍ନେଇଗୋଳା ଗାଁରେ ଆଜି ଦିନରେ ବି ସକାଳେ ସଞ୍ଜେ ଖରାରେ ଗରାରେ ହାତରେ ବାଲ୍ଟି ଧରି ସଂଘର୍ଷ କରୁଛି ମାଟିଏ। ଗାଡ଼ି ମଟର ତ ଦୂରର କଥା, ପାଦଚଲା ରାସ୍ତାଟିଏ ବି ପାଇଁ ଏଠି ସଂଘର୍ଷ କରୁଛି ଗାଁ ମାଟିର ପୁଅ। ଜୀବନ ଏଠି ଜଞ୍ଜାଳର କଥା କହେନି, କହେ ସଂଘର୍ଷର କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।